ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ର ଟପ୍ 30ଟି କ୍ୱେଶ୍ଚନ୍, ଯେଉଁଥିରେ ଆପଣମାନେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, এই ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ, ଏ ପର୍ସନ୍ ହୁ ହାଜ୍ ନ ମନି ଟୁ ପେ ଅଫ୍ ଡେପ୍ଟ। ତା ମାନେ କ'ଣ ପିଲେ, ସେ କହୁଛି ଯେ ଏ ପର୍ସନ୍ ହୁ ହାଜ୍ ନ ମନି ଟୁ ପେ ଅଫ୍ ହିଜ୍ ଡେପ୍ଟ, ମାନେ ଯିଏ ଋଣ ପରିଶୋଧ କରିବାରେ ଅକ୍ଷମ ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ ପିଲେ ତାକୁ ଇନସଲଭେଣ୍ଟ କୁହାଯାଏ। ଇନସଲଭେଣ୍ଟର ମାନେ ହେଉଛି ଯିଏ ଋଣ ପରିଶୋଧ କରିବାରେ ଅକ୍ଷମ। ବୁଝିହେଲା ପିଲେ? ପର୍ ମାନେ ଜାଣିଛନ୍ତି ଗରିବ, ଏବଂ ଡେଷ୍ଟିଚ୍ୟୁଟ୍ ମାନେ ହେଉଛି ଅଭାବଗ୍ରସ୍ତ ପିଲେ, ଆଉ ଆପଣଙ୍କର ପାପର ହେଉଛି ଆପଣଙ୍କର ଯେଉଁଟା ଦରିଦ୍ର। ବୁଝିହେଲା ପିଲେ? ପର୍ ମାନେ ହେଉଛି କ'ଣ ଗରିବ, ଡେଷ୍ଟିଚ୍ୟୁଟ୍ ହେଉଛି ପିଲେ କ'ଣ ଅଭାବଗ୍ରସ୍ତ। ସଠିକ୍ ଆନ୍ସର୍ ହେଇଯିବ ପିଲେ କ'ଣ ଇନସଲଭେଣ୍ଟ। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଲା ହେଉଛି ୱାନ୍ ହୁ କମ୍ପାଇଲର ଏ ଡିକ୍ସନାରୀ, ତାକୁ କ'ଣ ବୋଲି କୁହାଯିବ? ଯେ କମ୍ପାଇଲର ଅଫ୍ ଡିକ୍ସନାରୀ ତାକୁ କୁହାଯିବ ପିଲେ ଲେକ୍ସିକୋଗ୍ରାଫର। କ'ଣ ପିଲେ? ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ଦେଖ ଜିଓଗ୍ରାଫର ହେଉଛି ପିଲେ ତାକୁ କ'ଣ ବୋଲି କହିବା? ଯିଏ ମାନେ ଭୂଗୋଳରେ ପାରଙ୍ଗମ। ବୁଝିହେଲା ପିଲେ? ଲଙ୍ଗୁଇଷ୍ଟ ହେଉଛି ମାନେ ଯିଏ ଭାଷା ବିଜ୍ଞାନୀ। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ ଯିଏ କହୁଛି ୱାନ୍ ହୁ ହେଟ୍ ଅ ମ୍ୟାନ୍, ଯିଏ ମହିଳାମାନଙ୍କୁ ହେଟ୍ କରେ ମାନେ ଘୃଣା କରେ, ତାକୁ କ'ଣ ବୋଲି କୁହାଯିବ? ତାକୁ କ'ଣ ବୋଲି କୁହାଯିବ ପିଲେ? ଫାର୍ଷ୍ଟ ଅପସନ୍ଟା ଦେଖନ୍ତୁ, ଫିଲାନ୍ଥ୍ରପିଷ୍ଟ ମାନେ ହେଉଛି ଯିଏ ଲୋକଙ୍କୁ ସାହାଯ୍ୟ କରେ। ଆସେଟିକ୍ ମାନେ ହେଉଛି ମାନେ ପିଲେ ତପସ୍ୱୀ, ଯିଏ କ'ଣ ତପସ୍ୱୀ। ଏବଂ ମିଜୋଗାମିଷ୍ଟ କ'ଣ ପିଲେ? ମିଜୋଗାମିଷ୍ଟ ହେଉଛି ହେଉଛି ଆପଣଙ୍କର କ'ଣ ହେଉଛି ଯିଏ ମ୍ୟାରେଜକୁ ହେଟ୍ କରେ। ଆଉ ମିଜୋଗାନିଷ୍ଟ ହେଉଛି ଯେତେବେଳେ ଜି ୱାଇ ହେଉଛି ପିଲେ ୱାଇ ଯେତେବେଳେ ରହୁଛି ସେତେବେଳେ ରହୁଛି ଆପଣଙ୍କର ଯିଏ ମହିଳାମାନଙ୍କୁ ହେଟ୍ କରେ। ମାନେ ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଗୁଡ଼ାକ ଭଲ ଲାଗୁଥିଲେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ ପିଲାମାନେ। ଦେଖନ୍ତୁ ଏ କ୍ୟୁଅର୍ ଅଫ୍ ଅଲ୍ ଡିଜିଜ୍, ମାନେ ଏ କ୍ୟୁଅର୍ ଅଫ୍ ଅଲ୍ ଡିଜିଜ୍ ମାନେ କ'ଣ ପିଲେ? କେଉଁଟା ହେଇଯିବ? ଇଏ ହେଉଛି ଆପଣଙ୍କର ସବୁ ରୋଗର ପ୍ରତିକାରକ। ସବୁ ରୋଗର ପ୍ରତିକାରକ କୁହାଯିବ ହେଉଛି କ'ଣ ପାନେସିଆ। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ବୁଝି ହେଉଛି ପିଲେ? ସେଇଭଳିଆ ଦେଖନ୍ତୁ ଆଣ୍ଟିଡୋଟ୍ ମାନେ କ'ଣ? ଆଣ୍ଟିଡୋଟ୍ ମାନେ ହେଉଛି ପିଲେ ମାନେ ରୋଗର ଯେଉଁଟାକ ମାନେ ନିରୋଧକ। ବୁଝି ହେଉଛି? ତାପରେ ହେଉଛି ଯିଏ ହେଉଛି ଆପଣଙ୍କର ପ୍ୟୁରିଗେଟିଭ୍ ମାନେ ହେଉଛି ରେଚକ। ପ୍ୟୁରିଗେଟିଭ୍ ମାନେ ହେଉଛି ରେଚକ। ସେଇଭଳିଆ ପିଲେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ୱାନ୍ ହୁ କ୍ୟାନଟ୍ ସ୍ପିକ୍, ଯିଏ କହିପାରେନି ତାକୁ କ'ଣ ବୋଲି କୁହାଯିବ? ତାକୁ ଡମ୍ ବୋଲି କୁହାଯିବ ପିଲେ। ଅତି ସହଜ କ୍ୱେଶ୍ଚନ୍, ତାକୁ ଡମ୍ ବୋଲି କୁହାଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଏ ପୋଷ୍ଟ ୱିଥ୍ ଲିଟିଲ୍ ୱାର୍କ ବଟ୍ ହାଇ ସାଲେରୀ। କ'ଣ କହିଲା ପିଲେ? ଲିଟିଲ୍ ୱାର୍କ କିନ୍ତୁ ହାଇ ସାଲେରୀ, ତାକୁ କୁହାଯିବ ପିଲେ ସାଇନେସିୟର। କ'ଣ ପିଲେ? ସାଇନେସିୟର। ମାନେ ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କହିଲା ପିଲେ ଏ ପର୍ସନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ, ଯିଏ ସାହାଯ୍ୟ କରେ କାହାକୁ ପିଲେ? ଆପଣଙ୍କର ଲୋକମାନଙ୍କୁ ଯିଏ ସାହାଯ୍ୟ କରେ ତାକୁ କ'ଣ ବୋଲି କୁହାଯିବ? ତାକୁ ପିଲେ କ'ଣ କୁହାଯିବ? ଲୋକଙ୍କୁ ଯିଏ ସାହାଯ୍ୟ କରେ ତାକୁ ହେଉଛି ଫିଲାନ୍ଥ୍ରପିଷ୍ଟ ବୋଲି କୁହାଯିବ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆଉ ଆପଣଙ୍କର ଯିଏ ଆପଣଙ୍କର ମିଜାନ୍ଥ୍ରପ୍ କାହାକୁ କୁହାଯିବ? ଇଏ ହେଉଛି ଆପଣଙ୍କର ମାନବ ଗୋଷ୍ଠୀକୁ ଯିଏ ସାହାଯ୍ୟ କରେ। ମାନେ ଆଉ ସେଇଭଳିଆ ଆନ୍ଥ୍ରୋପୋଲୋଜିଷ୍ଟ ମାନେ ହେଉଛି ନୃତ୍ୟବିତ୍ ଯେଉଁଟାକୁ ବୋଲି କୁହାଯିବ। ବୁଝିହେଲା ପିଲେ? ଆଉ ମେସନାରୀ ହେଉଛି ଯେଉଁମାନେ ଭଡ଼ାଟିଆ, ମାନେ ଭଡ଼ାରେ ଯେଉଁଟା କରିଥାନ୍ତି ତାକୁ ହେଉଛି ମେସନାରୀ ବୋଲି କୁହାଯିବ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଏ ପର୍ସନ୍ ହୁ ଲଭ୍ସ ମ୍ୟାନକାଇଣ୍ଡ କହିଲେ ଆପଣମାନେ ଫିଲାନ୍ଥ୍ରପିଷ୍ଟ ମାରିବେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ ଫିଅର୍ ଅଫ୍ ହାଇଟ୍, କ'ଣ କହିଲା ପିଲେ? ଫିଅର୍ ଅଫ୍ ହାଇଟ୍। ଫିଅର୍ ଅଫ୍ ହାଇଟ୍ କାହାକୁ କହିବା ପିଲେ? ମାନେ ଯିଏ ହାଇଟ୍କୁ ଭୟ କରେ ତାକୁ କ'ଣ ବୋଲି କୁହାଯିବ? ତାକୁ ଆପଣଙ୍କର କ'ଣ ବୋଲି କୁହାଯିବ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର
सी ଆକ୍ରୋଫୋବିଆ। କ'ଣ ପିଲେ? ଆକ୍ରୋଫୋବିଆ। କ'ଣ ହେବ ପିଲେ? ଆକ୍ରୋଫୋବିଆ। ଆକ୍ରୋଫୋବିଆ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ସେଇଭଳିଆ ପିଲେ ଆଗ୍ରୋଫୋବିଆ କାହାକୁ କହିବା? ଇଏ ହେଉଛି ଆପଣଙ୍କର ଯେ ଖୋଲା ସ୍ଥାନକୁ ଭୟ କରେ, ତାକୁ କୁହାଯିବ ଆଗ୍ରୋଫୋବିଆ। ସେଇଭଳିଆ ହାଇଡ୍ରୋଫୋବିଆ କାହାକୁ କହିବ? ଇଏ ହେଉଛି ଆପଣଙ୍କର ଯେ ପାଣି ପ୍ରତି ଭୟ କରେ, ତାକୁ କୁହାଯିବ ହାଇଡ୍ରୋଫୋବିଆ। ସେଇଭଳିଆ ପିଲେ ପାଇରୋଫୋବିଆ କାହାକୁ କହିବା? ଇଏ ହେଉଛି ଯିଏ ନିଆଁ ବା ଫାୟାର ପ୍ରତି ଭୟ କରେ, ତାକୁ ହେଉଛି ପାଇରୋଫୋବିଆ କୁହାଯିବ। ବୁଝିହେଲା ପିଲେ? ଆପଣମାନେ ହାଇଟ୍କୁ ଯିଏ ଭୟ କରେ ଆକ୍ରୋଫୋବିଆ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଦେଖିବା କ'ଣ ଦେଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ପିଲେ ହାଇଟ୍ ଅଫ୍ ପଏଣ୍ଟ, ତାକୁ କୁହାଯିବ ପିଲେ କ'ଣ? ଜେନିଥ୍। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଆପଣମାନେ ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ମନେ ରଖିବେ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଗୁଡ଼ାକ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ତାର ପିଲା ଲସ୍ ଅଫ୍ ମେମୋରି। ଲସ୍ ଅଫ୍ ମେମୋରି ମାନେ ପିଲେ କ'ଣ? ଇଏ ହେଉଛି ଆମନେସିଆ। କ'ଣ ପିଲେ? ଆମନେସିଆ। ମାନେ ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଲସ୍ ଅଫ୍ ମେମୋରି ମାନେ ଆମନେସିଆ ମାରିବେ ଆପଣମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ତାପରେ ବିଲଙ୍ଗିଂ ଟୁ ଦ ଅଲ୍ ପାର୍ଟ ଅଫ୍ ଦ ୱାର୍ଲଡ, ତାକୁ କୁହାଯିବ ପିଲେ ଯେ ୱାର୍ଲଡର ସବୁ ପାର୍ଟକୁ ବୁଲିବ, ତାକୁ କ'ଣ ବୋଲି କୁହାଯିବ? ୟୁନିଭର୍ସିଆଲ। ଅପସନ୍ ନମ୍ବର ବି ହେଇଯିବ ନା କେଉଁଟା ହେବ ପିଲେ? ଅପସନ୍ ବି। ତ ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଟୁ ବି ନନ୍ ଫର୍ ବ୍ୟାଡ୍ ଆକ୍ଟ। ଟୁ ବି ନନ୍ ଫର୍ ବ୍ୟାଡ୍ ଆକ୍ଟ ମାନେ କ'ଣ ହେବ ପିଲେ? ଟୁ ବି ନନ୍ ଫର୍ ବ୍ୟାଡ୍ ଆକ୍ଟ ହେଉଛି ନଟୋରିୟସ୍। ନଟୋରିୟସ୍ ମାନେ ହେଉଛି ଦୁଷ୍କର୍ମୀ ଯେଉଁଟା, ମାନେ ବ୍ୟାଡ୍ ଆକ୍ଟ। ବୁଝିହେଲା ତ ପିଲେ? ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିମିଲାର ମିନିଂ, ଏ ୱାର୍ଡ ଅଫ୍ ସିମିଲାର ମିନିଂ। ସିମିଲାର ମିନିଂ ମାନେ କ'ଣ ପିଲେ? ଯେଉଁଟା ଏକା ଭଳିଆ ଶବ୍ଦ, ପ୍ରତିଶବ୍ଦ ଯେଉଁଟା ଆପଣଙ୍କର ହେଉଛି ସିନୋନେମ୍। ଆଉ ଆଣ୍ଟୋନେମ୍ ମାନେ ତ ଜାଣିଛନ୍ତି ବିପରୀତ ଶବ୍ଦ। ତାପରେ ଇନଷ୍ଟ୍ରୁମେଣ୍ଟ ଟୁ ମେଜର ଆଟମସ୍ଫିୟରିକ୍ ପ୍ରେସର, ଆପଣଙ୍କର କେଉଁ ଇନଷ୍ଟ୍ରୁମେଣ୍ଟରେ ପିଲେ ଆଟମସ୍ଫିୟରିକ୍ ପ୍ରେସର ମାପାଯାଏ? କେଉଁ ଇନଷ୍ଟ୍ରୁମେଣ୍ଟରେ ପିଲେ? କେଉଁଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? ଇଏ ହେଉଛି ଆପଣଙ୍କର ବାରୋମିଟର। ଅପସନ୍ ନମ୍ବର ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍, ଏ ସ୍ପିଚ୍ ଡେଲିଭର ୱିଦାଉଟ୍ ପ୍ରିପାରେସନ୍, ମାନେ ସେ କହୁଛି ଏ ସ୍ପିଚ୍ ଡେଲିଭର ୱିଦାଉଟ୍ ପ୍ରିପାରେସନ୍, ତାକୁ ବୋଲି କ'ଣ କୁହାଯିବ? ତାକୁ କୁହାଯିବ ପିଲେ ମାନେ କ'ଣ? ଏକ୍ସଟେମ୍ପର। ଏକ୍ସଟେମ୍ପର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଷ୍ଟଡି ଅଫ୍ ହେଭେନଲି ବଡି। ଷ୍ଟଡି ଅଫ୍ ହେଭେନଲି ବଡି ମାନେ କ'ଣ ପିଲେ? ଯଦି ହେଭେନଲି ବଡି ମାନେ କ'ଣ? ଇଏ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମାନେ ଆଷ୍ଟ୍ରୋନୋମି। କ'ଣ ପିଲେ? ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ମାନେ କ'ଣ ପିଲେ? ଯେଉଁଟା ହେଉଛି ଆପଣଙ୍କର ଆଷ୍ଟ୍ରୋନୋମି ହେଉଛି ଜ୍ୟୋତିଷ୍କ, ଯେଉଁଟା ଆପଣଙ୍କର ଗଣିତ ଜ୍ୟୋତିଷ୍କ ଯେଉଁଟା ବୋଲି କୁହାଯିବ ଆଷ୍ଟ୍ରୋନୋମି। ଅପସନ୍ ନମ୍ବର ମାନେ ହେଭେନଲି ବଡି କହିଛି ମାନେ ଆମେ ଆଷ୍ଟ୍ରୋନୋମି ବୋଲି ମାରିବେ। ଆଉ ଯେଉଁଟା ଜ୍ୟୋତିଷ୍କ ବିଜ୍ଞାନୀ ହେଉଛି ଆଷ୍ଟ୍ରୋଲୋଜି ପିଲେ। ବୁଝିହେଲା ପିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍, ସେ କହିଲା ମର୍ଡର ଅଫ୍ ବ୍ରଦର। ମର୍ଡର ଅଫ୍ ବ୍ରଦର ମାନେ କ'ଣ ପିଲେ? ମର୍ଡର ଅଫ୍ ବ୍ରଦରକୁ କ'ଣ ବୋଲି କୁହାଯିବ? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ କ'ଣ ବୋଲି କୁହାଯିବ? ତାକୁ ପିଲେ କୁହାଯିବ କାହାକୁ? ଫାଟ୍ରିସାଇଡ୍। କ'ଣ ପିଲେ? ଫାଟ୍ରିସାଇଡ୍। ମର୍ଡର ଅଫ୍ ବ୍ରଦର ହେଉଛି ଫାଟ୍ରିସାଇଡ୍। ଆଉ ପାଟ୍ରିସାଇଡ୍ କାହାକୁ କହିବ ପିଲେ? ପାଟ୍ରିସାଇଡ୍ ହେଉଛି ଯେଉଁଟା ହେଉଛି ମର୍ଡର ଅଫ୍ ଫାଦର, ମାନେ ପିତୃହତ୍ୟା। ବୁଝିଲା ପିଲେ? ଏଇଟାକୁ ପିତୃହତ୍ୟା ବୋଲି କୁହାଯିବ ଫାଟ୍ରିସାଇଡ୍। ଆଉ ହୋମିସାଇଡ୍ ବୋଲି କାହାକୁ କହିବ ପିଲେ? ମାନେ ନର ହତ୍ୟା ଯିଏ କରୁଥିବ ତାକୁ ହୋମିସାଇଡ୍ ବୋଲି କୁହାଯିବ। ଆଉ ପାରିସାଇଡ୍ କାହାକୁ କୁହାଯିବ ପିଲେ? ଯିଏ ଗୁରୁଜନ ମାନଙ୍କର ହତ୍ୟା କରିଥିବ ତାକୁ ହେଉଛି ପାରିସାଇଡ୍ ବୋଲି କୁହାଯିବ। ବୁଝିହେଲା ପିଲେ? ଆଉ ମର୍ଡର ଅଫ୍ ବ୍ରଦର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫାଟ୍ରିସାଇଡ୍। ଅପସନ୍ ନମ୍ବର ବି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ପିଲେ ଆନ୍ ଏକ୍ସଟ୍ରିମଲି ଫିୟର ଅଫ୍ ବିଙ୍ଗ ଇନ୍ ଏ ସ୍ମଲ୍ କନଫିଡେଣ୍ଟ ପ୍ଲେସ୍, ମାନେ ସେ କହୁଛି ଏକ୍ସଟ୍ରିମଲି ଫିୟର ଅଫ୍ ବିଙ୍ଗ ସ୍ମଲ୍ କନଫିଡେନ୍ସ ପ୍ଲେସ୍, ତାକୁ କ'ଣ ବୋଲି କୁହାଯିବ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ପିଲେ ଆପଣଙ୍କର କ୍ଲଷ୍ଟ୍ରୋଫୋବିଆ। ଯେତେବେଳେ ସ୍ମଲ୍ ପ୍ଲେସ୍ରେ ଆପଣଙ୍କୁ ଭୟ ଲାଗେ ଏକ୍ସଟ୍ରିମଲି, ତାକୁ କ୍ଲଷ୍ଟ୍ରୋଫୋବିଆ ମାନେ କମ୍ ଜାଗାରେ ଯେଉଁଟା କ୍ଲଷ୍ଟ୍ରୋଫୋବିଆ ବୋଲି ତାକୁ କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଏଲାଉନ୍ସ ଡ୍ୟୁ ଟୁ ଏ ୱାଇଫ୍ ଫ୍ରମ୍ ହର୍ ହଜବ୍ୟାଣ୍ଡ ସେପାରେସନ୍, ଯେତେବେଳେ
स्वामी स्त्री अलग हो सेतेबेले स्वामी ताको कौन दिए सेपारेशन बेले कौन दिए एलाउंस किसी एलाउंस दिए ताको कौन बोली कहुँ ताको हूँ आपणकर आलमनी आलमनी बोली कहुँ ऑप्शन नंबर डी जो पिले करेक्ट आंसर एलाउंस ड्यू टू ए वाइफ हर हजबैंड ऑन सेपारेशन बुझेला पिले। परवर्ती क्वेश्चन देखो वन हु इट्स ह्यूमन फ्लेश जी मनीष मांस खाए ताको कौन बोली कहुँ ताको हूँ कौन कार्निवाल बोली कहुँ पिले मन तो इम्पोर्टाट रोचे क्वेश्चन कार्निवाल आउ जो मैंने तो नॉन वेजिटेरियन जानते वेजिटेरियन जानते मैन इटर भी जानते बुझेगा पिले। नेक्स्ट क्वेश्चन देखो ए वार ऑफ रिलीजियस को कौन बोली कहुँ ये हूँ आपंकर क्रुसेड कौन कहुँ पिले क्रुसेड बोली कहुँ ए वार ऑफ रिलीजियस मीन्स क्रुसेड वन वार सब्स्टिट्यूशन रे बुझीगला पिले। तापर परवर्ती क्वेश्चन कौन देला देखो केयरफुल एंड थ्रो इनक्वारी कौन कहला पिले केयरफुल एंड थ्रो इनक्वारी ताको कौन बोली कहुँ इन्वेस्टिगेशन कौन केयरफुल एंड थ्रो इनक्वारी जो करवा कौन कहवा पिले इन्वेस्टिगेशन जोटा बोली कहुँ माने ऑप्शन नंबर ए जो पिले करेक्ट आंसर। नेक्स्ट क्वेश्चन देखा पिले ए डिजीज व्हिच इज सेपरेट सॉरी पिले स्पेयर्ड बाय डायरेक्ट कॉन्टैक्ट माने जोटा छुईले आपणकर स्पेयर हुए डिजीज जमती आपणकर कोरोना भाइरसटा होता पिले बुझेगा ना पिले ताको कौन बोली कहुँ कंटाजियस कौन पिले कंटाजियस ऑप्शन नंबर ए जो पिले करेक्ट आंसर। परवर्ती क्वेश्चन देखा टोटाल आपंकर 30 टी क्वेश्चन अच्छी बोले 30 टी क्वेश्चन सर आपंकर इम्पोर्टाट क्वेश्चन ही रोचे परीक्षार आसला भाई क्वेश्चन रोचे भिडियो को प्रथम रु शेष पर्यंत देखो परवर्ती क्वेश्चन कौन कहला द स्टडी कौन कहला पिले द स्टडी एंसिडेंट सिविलाइजेशन ताको कौन बोली कहुँ पिले द स्टडी एंसिडेंट सिविलाइजेशन ताको कौन बोली कहुँ ताको कहुँ आर्कियोलॉजी कौन पिले आर्कियोलॉजी बोली कहुँ बुझीगला पिले आर्कियोलॉजी आउ आंथ्रोपोलॉजी माने कौन आंथ्रोपोलॉजी माने हूँ मानव शास्त्र मन रखते पिले आंथ्रोपोलॉजी हूँ मानव शास्त्र एवं आपणकर हिस्ट्री तो जानते हिस्ट्री इतिहास आउ इथनोलॉजी माने कौन ये हूँ आपणकर मनुष्य जाति विज्ञान इथनोलॉजी हूँ मनुष्य जाति विज्ञान सठिक आंसर जो पिले कौन एंसिडेंट सिविलाइजेशन हूँ आपणकर आर्कियोलॉजी ऑप्शन नंबर डी जो पिले करेक्ट आंसर। देखो नेक्स्ट क्वेश्चन ए थिंक लाइकली टू बी इजिली ब्रोकन जोटा इजिली ब्रोकन हुए कौन बोली कहुए ब्रिटेल बोली कहुए पिले ब्रिटेल ऑप्शन नंबर सी जो पिले करेक्ट आंसर बुझीगला पिले ऑप्शन नंबर सी हम आपंकर करेक्ट आंसर। तर नेक्स्ट क्वेश्चन देखा जे कहले एन इंस्ट्रूमेंट यूज टू रेकर्ड साउंड कौ इंस्ट्रूमेंट रे आपंकर साउंड रेकर्ड करा जाए क्यों इंस्ट्रूमेंट रे साउंड को रेकर्ड करा जाए कौ इंस्ट्रूमेंट हम पिले ये हम आपंकर फोनोग्राफ ऑप्शन नंबर सी जो पिले करेक्ट आंसर फोनोग्राफ आपंकर रेकर्ड को साउंड करा जाए कौन साउंड रेकर्ड करा जाए। तो नेक्स्ट क्वेश्चन देखा नेक्स्ट क्वेश्चन वन हु कैन नॉट बी करेक्टेड जोटा कैन नॉट बी करेक्टेड ताको कौन बोली कहुँ ताको इनकरेजिबल कौन इनकरेजिबल ऑप्शन नंबर बी जो पिले करेक्ट आंसर सब गुड़ाक आप इम्पोर्टाट क्वेश्चन होची परीक्षार आप प्रीवियस ईयर क्वेश्चन एगुड़ाक आसते पे एसएससी रे जोटा आपंकर ओडिशा एग्जाम रे भी निहाती भाव आसो आसि आगु देखु डिफिकल्ट और इम्पॉसिबल टू बी रीड माने जोटा को पढ़ी पारिबा नहीं इम्पॉसिबल टू रीड कही माने जोटा को आम पढ़ी पारिबा नहीं बहुत डिफिकल्ट हो आपंकर पढ़ाई ताकू इलेजिबल बोली कहुँ इलेजिबल माने ऑप्शन नंबर बी जो पिले करेक्ट आंसर। नेक्स्ट क्वेश्चन देखो रिलेटेड टू मून कही माने लुनार मारिक आसबे कौन पिले लुनार मारिक आसबे ऑप्शन नंबर सी मारिक आसबे जो लुनार अच्छे से मारे आउ। नेक्स्ट क्वेश्चन देखा लास्ट क्वेश्चन टोटाल 30 टी क्वेश्चन पिले ये हूँ प्रथम पार्ट पिले नेक्स्ट पार्ट रे मु आउ 30 रु 50 टी क्वेश्चन आपंकर इम्पोर्टाट और ओएसपी आईआरबी एग्जाम आसला भाई क्वेश्चन मुझे आनबी ये हूँ आपंकर पार्ट 1 पार्ट 2 आपंकर नेक्स्ट वीडियो आसो बुझीगला पिले। देखो लास्ट क्वेश्चन स्ट्रॉन्ग डिसलाइक बिटवीन टू पर्सन स्ट्रॉन्ग डिसलाइक बिटवीन टू पर्सन ताको कौन बोली कहुँ पिले ताको कहुँ पिले आपणकर आंटीपाथी माने आंटीपाथी माने कौन जोटा माने घृणा माने
डिसलाइक करुथुबो घृणा करुथुबो ताको आंटीपाथी बोली कुहाଯିବ। ऑप्शन नंबर बी जो पिले करेक्ट आंसर। आ आवर्षण माने कोन माने विमुखता जोटा आवर्षण माने होची विमुखता। आ आपाथी माने अनाग्रह मन रखथियो। आ डेस्पेयर होची कोन निराश होबा। डेस्पेयर माने होची निराश होबा। तळे रहला आपनकर 30 टी क्वेश्चन सारा आपनकर आंसर की रहला। जो माने भी पीडीएफ फाइल को आउ थरे रिवीजन करे पई चाहउछथि वीडियो देखि भी आपण माने रिवीजन कर परिबे। नहले मु ए पीडीएफ फाइल को टेलीग्राम ग्रुप रे छाड़ देबी। आपण माने तळे डिस्क्रिप्शन बॉक्स रे टेलीग्राम ग्रुप रो लिंक दियाइछि। आपण माने जॉइन हे जिवे। मु पीडीएफ फाइल को टेलीग्राम ग्रुप रे छाड़ देबी। आ जो माने तो प्रथम थर करी हम चैनल को आछंती चैनल को सब्सक्राइब करंतु एवं आपण मानकर सांग साथी मानको वीडियो टी शेयर करंतु। धन्यवाद बंधुगण।